କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅଭିନନ୍ଦନ। ମୁଁ ଡକ୍ଟର ବେଦ ପ୍ରଜ୍ଞା ଆଚାର୍ଯ୍ୟ ଆଉ ଥରେ ଆପଣମାନଙ୍କ ସମ୍ମୁଖରେ। ଆସିଗଲା ନଭେମ୍ବର, ଡିସେମ୍ବର, କାର୍ତ୍ତିକ ପୂର୍ଣ୍ଣମୀ ଶେଷ ହୋଇଛି ଆଉ ଆରମ୍ଭ ହୋଇଯିବ ଆମର ବାହାଘର, ବ୍ରତଘର, ପର୍ବପର୍ବାଣୀ। ମୋର କିଛିଟା ଅନୁରୋଧ ରହିବ ଆପଣମାନଙ୍କୁ ଯେ ଏଇ ବର୍ଷଠୁ ଆରମ୍ଭ କରି ଆଗକୁ ମଧ୍ୟ ଆମେ କେମିତି ଭୋଜିଭାତରେ ପ୍ଲାଷ୍ଟିକ ଲୋଡକୁ କମେଇବା। ପ୍ରଥମ କଥା, ଆମର ପିଇବା ପାଣି ସ୍ଥଳ, ଲୋକେ ଆରାମସେ ପ୍ଲାଷ୍ଟିକ ବୋତଲ ଦେଇ ଦେଉଛନ୍ତି। ସେଇ ଜାଗାରେ ଆମେ ଯଦି ଗୋଟିଏ ଜାଗାରେ ପାଣି ରଖିବା ଆଉ ସେଇଥିରେ ପେପର କପରେ ସମସ୍ତେ ନିଜେ ପାଣି ଭରି ପିଇ ତାକୁ ସେଇଠି ରଖିବେ, ଆଉ ସେ ମଧ୍ୟ ଗୋଟିଏ ଛୋଟ ଜାଗାରେ ଗ୍ଲାସ ଭିତରେ ଗ୍ଲାସ ଯଦି ଆମେ ପୁରେଇ ରଖିବା, ତାହେଲେ ଡିସ୍ପୋଜାଲ ଆଉ ପ୍ଲାଷ୍ଟିକ ଲୋଡ ବହୁତ କମିବ, ଡିସ୍ପୋଜାଲ ବି ବହୁତ ସ୍ମୁଥ ହବ। ଦ୍ୱିତୀୟ କଥା ହେଉଛି, ଆମର ଯେତେବେଳେ ଖାଇବା ଶେଷ ହେବ, ଆମେ ଯେତେବେଳେ ପ୍ଲେଟ ରଖିବାକୁ ଯାଉଛେ, କଣ କରୁଛେ ଆମେ? କିଛି ଏଇଭଳି କରୁଛେ। ହେଲେ ଟିକେ ଆମେ ଯଦି ବୁଦ୍ଧି ଲଗେଇବା ଆଉ ଏଇଭଳି କିଛି କରିବା, ଅର୍ଥାତ୍ ଆମେ ସେଇ ବାସ୍କେଟରେ ଡିସ୍ପୋଜ କରିବା, କିନ୍ତୁ ତାକୁ ସିଧା ରଖିଦେବା, ଆଉ ପ୍ଲେଟରୁ ବାୟୋଡିଗ୍ରେଡେବଲ ଜିନିଷ ଯୋଉଟା ଖାଦ୍ୟ ପଦାର୍ଥ ଇତ୍ୟାଦି, ଚୋପା ଆଦି, ସେ ସବୁ ଗୋଟିଏ ଡଷ୍ଟବିନରେ ଆଉ ଆର ଡଷ୍ଟବିନରେ ଆମର ପ୍ଲାଷ୍ଟିକ, ଧରନ୍ତୁ ଯୋଉଥିରେ ଆପଣ ମାନେ ନେଇଛନ୍ତି ମିଠା କିମ୍ବା କ୍ଷୀରି, ତାକୁ ଯଦି ଆମେ ଅଲଗା ଡଷ୍ଟବିନରେ ଥୋଉଛେ, ଆଉ ତାପରେ ଆମେ ପ୍ଲେଟ ଗୁଡିକ ଏଇଭଳି ଆଉ ଚାମଚଟା ଅଲଗା, ତାହେଲେ କେତେ ସୁନ୍ଦର ହବ କୁହନ୍ତୁ ନା? ଟିକେ ବୁଦ୍ଧି ଲଗେଇଲେ ଆମର ୱେଷ୍ଟ ଡିସ୍ପୋଜାଲଟା ଅତି ସୁନ୍ଦର ହେବ ଆଉ ବହୁତ ସହଜ ମଧ୍ୟ ଆମକୁ ହେବ। ତୃତୀୟ କଥା ହେଉଛି, ଆମର ଯେଉଁ ପ୍ଲେଟ ଆମେ ଯୋଉ ଭାବୁଛେ ଯେ ଆମେ କାଗଜ ପ୍ଲେଟରେ ଖାଇବାକୁ ଦଉଛେ, ସେଥିରେ ଏକ ପ୍ଲାଷ୍ଟିକ କୋଟିଂ ରହୁଛି। ସେଇଟାକୁ ଆମେ କେମିତି ଆଭଏଡ କରିବା? ଆମର ଆଜିକାଲି ପତ୍ର, ଫ୍ରେଶ ପତ୍ରରେ ଆମର ମିଳୁଛି, ଥାଳି ମିଳୁଛି। ଚେଷ୍ଟା କରିବା ସେଇଥିରେ ଆମେ ଖାଦ୍ୟ ପରସିବା ପାଇଁ। ଆମର ପ୍ଲାଷ୍ଟିକ ରେ ଯଦି ଗରମ ଗରମ ଖାଦ୍ୟ ବାଢୁଛେ, ତାହା ଆମ ଶରୀରକୁ ଏକ ମାରାତ୍ମକ ବିଷ ପଠେଇ ଦଉଛି ଖାଦ୍ୟ ସହିତ, ଯୋଉଟାକୁ ଆମେ ବିସ୍ଫିନଲ ଏ ବୋଲି କହୁଛେ। ତେଣୁ ଆମେ ସେଥିରୁ କେମିତି ନିଜକୁ ବଞ୍ଚେଇ ରଖିବା, ସେଇଟା ଚେଷ୍ଟା କରିବା। ତେଣୁ ଯଦି ଆପଣ ଅତିଥି ମାନଙ୍କୁ ଭଗବାନ ବୋଲି ଭାବି ତାଙ୍କୁ ଖାଦ୍ୟ ପରସୁଛନ୍ତି, ତାହେଲେ ଏତିକି ଟିକେ ଚେଷ୍ଟା କରନ୍ତୁ ନା, ଏଇଭଳି ଖଲି ପତ୍ରକୁ ଆମେ ନିଶ୍ଚିତ ଭାବରେ ବର୍ଜନ କରି ଅତିଥି ଭଗବାନଙ୍କ ସ୍ୱାସ୍ଥ୍ୟ ପାଇଁ ବୋଲି ଏଇ ପ୍ରେସ୍ ପତ୍ର ଖୋଲି ତାଙ୍କୁ ସେଇଥିରେ ଖାଦ୍ୟ ଅର୍ପଣ କରିବା। ଭାବୁଛି ମୋ କଥା ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ କିଛିଟା ତ ପରିବର୍ତ୍ତନ ହେବ। ଧନ୍ୟବାଦ।